ଆପଣ ସମସ୍ତେ କିଛି ନା କିଛି ବଡ଼ି ବିଲ୍ଡରଙ୍କୁ ନିଶ୍ଚୟ ଦେଖିଥିବେ। କିନ୍ତୁ ମୁଁ ଏ ଭିଡ଼ିଓରେ ଯେଉଁ ବଡ଼ି ବିଲ୍ଡରଙ୍କ ବିଷୟରେ ଜଣାଇବାକୁ ଯାଉଛି ସେମାନେ କୌଣସି ସାଧାରଣ ବଡ଼ି ବିଲ୍ଡର ନୁହନ୍ତି। ଏମାନଙ୍କୁ ଆପଣ ମଣିଷ କମ୍ ରାକ୍ଷସ ଅଧିକ ବୋଲି କହିପାରିବେ। ଏମାନେ ଏମିତି ବଡ଼ି ତିଆରି କରିଥିଲେ ଯାହା ସମସ୍ତଙ୍କ ପକ୍ଷରେ କରିବା ସମ୍ଭବ ନୁହେଁ। ତ ଏଇ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯାହାଫଳରେ ଏହି ଖତରନାକ ବଡ଼ି ବିଲ୍ଡରଙ୍କ ବିଷୟରେ ଆପଣ ଜାଣିପାରିବେ। ନମ୍ବର ୱାନ୍, ପଲ୍ ଡିଲେଟ୍। ପଲ୍ ଡିଲେଟ୍ ଜଣେ କାନାଡ଼ିଆନ୍ ପ୍ରଫେସନାଲ୍ ବଡ଼ି ବିଲ୍ଡର ଥିଲେ ଯିଏ 1993 ବଡ଼ି ବିଲ୍ଡିଂ ଷ୍ଟାର୍ଟ କରିଥିଲେ। ପଲ୍ଙ୍କର ଉଚ୍ଚତା 6'6" ଏବଂ ସେହି ସମୟରେ ଓଜନ 140 kg ଥିଲା। ଏହାଙ୍କ ଶରୀରକୁ ଦେଖି ତାଙ୍କ ଶରୀରର ଶିରଗୁଡ଼ିକୁ ଗଣାଯାଇପାରୁଥିଲା। ବଡ଼ି ବିଲ୍ଡିଂ ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏଭଳି ଫିଜିକ୍ ହାସଲ କରିପାରିଛନ୍ତି। ନମ୍ବର ଟୁ, ମୋର୍ଗାନ୍ ଆଷ୍ଟେ। ମୋର୍ଗାନ୍ ଆଷ୍ଟେଙ୍କୁ ଗୋଟିଏ ଜୀବନ୍ତ ରାକ୍ଷସ ବୋଲି କୁହାଯାଏ। ଫ୍ରାନ୍ସରେ ଜନ୍ମିତ ମୋର୍ଗାନ୍ ଆଷ୍ଟେଙ୍କର ଉଚ୍ଚତା 7'3" ଏବଂ ଓଜନ 146 kg। ଏହାଙ୍କୁ ଆଜିର ସମୟରେ ଆମେରିକାର ସବୁଠାରୁ ବେଷ୍ଟ ବଡ଼ି ବିଲ୍ଡର ବୋଲି କୁହାଯାଏ। ମୋର୍ଗାନ୍ ଯେତେବେଳେ ସାଧାରଣ ଲୋକମାନଙ୍କ ମଧ୍ୟ ଦେଇ ଯାଆନ୍ତି ତ ଲୋକମାନେ ତାଙ୍କୁ ଦେଖି ଡରିଯାଆନ୍ତି, କାରଣ ଯେକୌଣସି ଲୋକ ତାଙ୍କର ଏହି ବିଶାଳ ଶରୀରକୁ ଦେଖିଲେ ଡରିଯିବେ। କେବଳ ଏହାଙ୍କର ବାଇସେପ୍ର ସାଇଜ 25" ଅଟେ। ନମ୍ବର ଥ୍ରୀ, ରିଚ୍ ପିଆନା। ରିଚ୍ ପିଆନା ଜଣେ ଆମେରିକାନ୍ ବଡ଼ି ବିଲ୍ଡର ଏବଂ ବିଜନେସ୍ମ୍ୟାନ୍ ଥିଲେ ଯିଏ 2003-2009 ମଧ୍ୟରେ ମିଷ୍ଟର କାଲିଫର୍ଣ୍ଣିଆ ଏମିତି ଅନେକ ଆୱାର୍ଡ ଜିତିପାରିଥିଲେ। ରିଚ୍ଙ୍କ ଶରୀର ବହୁତ ବିଶାଳ ଆକାର ଥିଲା, କିନ୍ତୁ ରିଚ୍ ଶେଷରେ ମାନିଥିଲେ ଯେ ତାଙ୍କର ଏହି ବିଶାଳ ଶରୀର କେବଳ ଷ୍ଟେରଏଡ୍ ନେବା ଯୋଗୁଁ ସମ୍ଭବ ହୋଇପାରିଥିଲା। ଷ୍ଟେରଏଡ୍ ନେବାରୁ ତାଙ୍କ ଶରୀର ତ ବହୁତ ବିଶାଳ ଆକାର ହୋଇଗଲା, କିନ୍ତୁ ଏହା ପାଇଁ ତାଙ୍କୁ ତାଙ୍କ ଜୀବନ ଦେବାକୁ ପଡ଼ିଲା। 25 ଅଗଷ୍ଟ 2017 ସେ ନିଜ ବାଥରୁମ୍ରେ ମୃତ୍ୟୁ ଅବସ୍ଥାରେ ମିଳିଲେ। ସୂତ୍ର ଅନୁସାରେ ତାଙ୍କର ମୃତ୍ୟୁ ଷ୍ଟେରଏଡ୍ ଯୋଗୁଁ ହୋଇଥିଲା। ନମ୍ବର ଫୋର୍, କେ ଗ୍ରୀନ୍। କେ ଗ୍ରୀନ୍ ହେଉଛନ୍ତି ଜଣେ ଜୀବନ୍ତ ଦାନବ। ବଡ଼ି ବିଲ୍ଡିଂ ଦୁନିଆରେ ଏହାଙ୍କୁ କେ ଗ୍ରୀନ୍ ନାମରେ ଜଣାଯାଏ। ଏହାଙ୍କ ଉଚ୍ଚତା 5'6" ଏବଂ ଓଜନ 130 kg। କେ ଗ୍ରୀନ୍ ତାଙ୍କ ମୁଣ୍ଡରେ ଏକ ଜଟ ମଧ୍ୟ ରଖିଛନ୍ତି ଯାହାଫଳରେ ତାଙ୍କର ଲୁକ୍ ଆହୁରି ଖତରନାକ ଦେଖାଯାଏ। କେ ଗ୍ରୀନ୍ ଜଣେ ପ୍ରଫେସନାଲ୍ ବଡ଼ି ବିଲ୍ଡର ସହିତ ଜଣେ ପର୍ସନାଲ୍ ଟ୍ରେନର ମଧ୍ୟ ଅଟନ୍ତି। ନମ୍ବର ଫାଇଭ୍, ରୋନି କଲମ୍ୟାନ୍। ରୋନି କଲମ୍ୟାନ୍ଙ୍କୁ ବଡ଼ି ବିଲ୍ଡିଂ ଦୁନିଆର ବାଦଶାହ ବୋଲି କୁହାଯାଏ। ରୋନି 8 ଥର ମିଷ୍ଟର ଅଲମ୍ପିଆର ରେକର୍ଡ଼ ହାସଲ କରିପାରିଛନ୍ତି। ଏହାଙ୍କ ନାମରେ ଅନେକ ୱେଟ୍ ଲିଫ୍ଟିଂର ୱାର୍ଲଡ ରେକର୍ଡ଼ ମଧ୍ୟ ରହିଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗିପାରିନାହାନ୍ତି। ରୋନି 1998-2005 ପର୍ଯ୍ୟନ୍ତ ପ୍ରଫେସନାଲ୍ ବଡ଼ି ବିଲ୍ଡିଂରେ ଥିଲେ ଏବଂ ସେହି ସମୟରେ କୌଣସି ବଡ଼ି ବିଲ୍ଡର ରୋନିଙ୍କ ଭଳି ବଡ଼ି ତିଆରି କରିପାରିନଥିଲେ। ସେଥିପାଇଁ ଏବେ ମଧ୍ୟ ରୋନିଙ୍କୁ ବଡ଼ି ବିଲ୍ଡିଂ ଦୁନିଆର ଏକ ଲିଜେଣ୍ଡ ବୋଲି କୁହାଯାଏ। ତ ଏଥିରେ ଏମିତି କିଛି ଖତରନାକ ବଡ଼ି ବିଲ୍ଡର ଯାହାଙ୍କ ଭଳି ବଡ଼ି ଆଜି ପର୍ଯ୍ୟନ୍ତ କେହି ବନେଇ ପାରିନାହାନ୍ତି। ତ ଏହି 5ଟି ବଡ଼ି ବିଲ୍ଡରଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ବଡ଼ି ବିଲ୍ଡର ସବୁଠାରୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଏ ସାଙ୍ଗ ଜିମ୍ ଯାଉଛନ୍ତି ତାହେଲେ ତାଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।